ସମସ୍ୟା ଘେରରେ ଛନ୍ଦି ହୋଇ ପଡ଼ୁଛନ୍ତି ରାକ୍ଷୀ ସାବନ୍ତ। ରାକ୍ଷୀଙ୍କ ନାଁରେ ମାନହାନି ମକଦ୍ଦମା। ରାକ୍ଷୀଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ସ୍ୱାମୀ ଆଦିଲ ବିବାହକୁ ସ୍ୱୀକାର କରିବା ପରେ ଖୁସିରେ ଥିଲେ ରାକ୍ଷୀ। ଏବେ ପୁଣି ଡ୍ରାମା କୁଇନ୍ଙ୍କ ନୂଆ ସମସ୍ୟା। ଏହି କିଛିଦିନ ହେବ ରାକ୍ଷୀ ସାବନ୍ତ ସମସ୍ୟା ଘେରରେ ଛନ୍ଦି ହୋଇ ପଡ଼ୁଥିବାର ଦେଖିବାକୁ ମିଳୁଛି। ପ୍ରଥମେ ସ୍ୱାମୀ ଆଦିଲ ଖାନ୍ ବିବାହକୁ ନେଇ ମନା କରିବା ଆଉ ପରେ ବୁଝାସୁଝା ପରେ ବିବାହକୁ ସମ୍ମତି ପ୍ରକାଶ କରିବା ଦେଖିବାକୁ ମିଳିଥିଲା। ଯେତେବେଳେ ଆଦିଲ ବିବାହକୁ ଅସ୍ୱୀକାର କରିଥିଲେ ରାକ୍ଷୀ ସେତେବେଳେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ପୁରା ଭାଙ୍ଗି ପଡ଼ିବାର ମଧ୍ୟ ଦେଖିବାକୁ ପାଇଥିଲେ। ମିଡିଆ ସାମ୍ନାରେ କାନ୍ଦି କାନ୍ଦି ନିଜର ଅନ୍ତରର ଦୁଃଖ ପ୍ରକାଶ କରିଥିଲେ। ଏହାର ଦିନେ କି ଦୁଇ ଦିନ ମଧ୍ୟରେ ସଲମାନ ଖାନ୍ ଆଦିଲଙ୍କ ସହ କଥା ହୋଇ ଦୁଇ ଜଣଙ୍କ ସମ୍ପର୍କକୁ ଯୋଡ଼ିଥିଲେ। ପୁଣି ରାକ୍ଷୀଙ୍କ ଜୀବନକୁ ଫେରିଥିଲା ଆଦିଲ, ଆଉ ଫେରିଥିଲା ସୁଖ। ପୁଣି ଡ୍ରାମା କୁଇନ୍ଙ୍କ ମୁହଁରେ ଫୁଟିଥିଲା ହସ। ସ୍ୱାମୀ ଆଦିଲଙ୍କ ସହ ହସି ହସିକା ମିଡିଆରେ ବାଇଟ୍ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। कबूल करी है, जो 7 महीने पहले हमारी शादी हुई थी आज इन्होंने कबूल करी है। ये बात सच है जान? आपके आवाज हिंदुस्तान को दे सकते हैं? ऑफ कोर्स बोल दिया कि आप सब लोग ने सुना। yes. Yes. तो भला है बुरा है जैसा भी है मेरा आदिल मेरा है। क्या बात है, आदिल तो हम लोग रादिल है, हैशटैग रादिल है। और कृपया ये मैसेज उन लोगों को जो मुझे और आदिल को जुदा ना करें। तो मुझे अपनी शादी को वायरल करना पड़ा एंड क्योंकि मेरा पति है आदिल और मेरी चाहत है, मेरा प्यार है। तो ये मैसेज उनके लिए जो मैं देना चाहती हूँ, ये मेरे हैं, ये मेरा सुहाग है, ये मेरे शोहर है, ये मेरा जिंदगी सांस है, सब कुछ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ରାକ୍ଷୀଙ୍କ ଜୀବନରେ ପୁଣି ଏକ ଝଡ଼ ଆସିଛି। ସଲିନ ଚୋପଡ଼ାଙ୍କ ଅଭିଯୋଗ କ୍ରମେ ରାକ୍ଷୀଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ରାକ୍ଷୀଙ୍କ ଗିରଫର ଖବର ସଲିନ ନିଜେ ଟ୍ୱିଟ୍ କରି କହିଛନ୍ତି। ରାକ୍ଷୀଙ୍କ ବିରୋଧରେ ନଭେମ୍ବରରେ କମ୍ପ୍ଲେଣ୍ଟ ଫାଇଲ୍ କରିଥିଲେ ସଲିନ ଚୋପଡ଼ା। ସଲିନଙ୍କ ଇଣ୍ଟିମେଣ୍ଟ ଫଟୋ ଆଉ ଭିଡ଼ିଓ ମିଡିଆ ଏବଂ ପବ୍ଲିକ୍ରେ ସେୟାର କରିଥିଲେ ରାକ୍ଷୀ ସାବନ୍ତ। ଖାଲି ସେତିକି ନୁହେଁ, ରାକ୍ଷୀ ମୋତେ ଅପଶବ୍ଦ କହିଥିଲେ, ଯେଉଁଥିପାଇଁ ମୁଁ ମାନହାନି ମକଦ୍ଦମା କରିଥିଲି ବୋଲି ସଲିନ ଚୋପଡ଼ା କହିଛନ୍ତି। ଗତକାଲି ରାକ୍ଷୀଙ୍କ ବେଲ୍ ରିଜେକ୍ଟ ହୋଇଥିଲା ଆଉ ଆଜି ପୋଲିସ ରାକ୍ଷୀଙ୍କ ଘରୁ ଯାଇ ଆରେଷ୍ଟ କରିଛି। ପୋଲିସ ଷ୍ଟେସନରେ ସ୍ୱାମୀ ଆଦିଲ ସଲିନ ଚୋପଡ଼ାଙ୍କୁ ରାକ୍ଷୀଙ୍କ ତରଫରୁ କ୍ଷମା ମାଗି କେସ୍କୁ ୱିଡ୍ର କରିବାକୁ ରିକ୍ୱେଷ୍ଟ କରିଥିବାର କହିଛନ୍ତି ସଲିନ ଚୋପଡ଼ା।